ବସେଇ ଦିଅନ୍ତି ମାଡ଼ ଟୋକାଙ୍କର ଆଖି କାଳ ବୈଶାଖୀ ଟୋକାଙ୍କର ଆଖି କାଳ ବୈଶାଖୀ ଖାଲି ଝିଅଙ୍କ ଦେହରେ ନଜର କିନ୍ତୁ ମୋ ଝିଅଙ୍କର ଦେହ ବଢିଲା ନଈର ସୁଅ ଥରେ ଛୁଇଁଲେ ସାତ ପ୍ରକାରର ଝିଅର ଓହୋ ତହଳି ବାଳା ଖାଇଛ ମାଡ଼ କୋଉଠୁ ଆସିଛ କଣ ଖାଉଛ କୋଉ ପାଣିରେ ଗାଧୁଛ ତମେ ଏତେ କଥା କହୁଛ ମାନେ ପାଖରେ ଠିଆ ପାଣି ଛୁଇଁଛ ଟିକେ ଦୂରେ ଗଲେ ଚେର କାଟି ଦଉଛ ଭାଇ ମାନେ ଆପଣଙ୍କର ବସିଛନ୍ତି ଆପଣଙ୍କର କିଛି ରିଆକ୍ସନ ନାହିଁ